ଆସନ୍ତା ଶୀତ ଦିନେ ଧନିଆ ପତ୍ର ପିଆଜ କଞ୍ଚା ଲଙ୍କା ଦଳା ହେଇକି ଯେଉଁ ପିଆଜ ପିଠାଟା ହେବ, ତା ମଜା ହିଁ କିଛି ପୁରା ଅଲଗା। ଆସନ୍ତୁ ସାଙ୍ଗମାନେ, ଶୀତୁଆ ପାଗରେ ସକାଳୁ ପିଆଜ ପିଠା ଖାଇବେ। ଏଠି ଗୋଟେ ବନେଇ ଦେଇଛି, ଆଉ ଗୋଟେ ବନଉଛି। ଆଉ ଶୀତ ଦିନେ ମାନେ ପିଆଜ ପିଠା ଯଦି ନ ଖାଇବା ମଜା ହିଁ କିଛି ରହିବନି ନା। ସବୁବେଳେ ମଜା କିଛି ପୁରା ଅଲଗା ଅଲଗା ଅଲଗା। ସତ କହିଲି ନା ସାଙ୍ଗମାନେ? କମେଣ୍ଟ ବକ୍ସରେ କହିବେ। ମୁଁ ତ ଆଉ ଗରମ ଗରମ ଖାଇବା ପାଇଁ ମୁଁ ବହୁତ ଭଲ ପାଏ। ଆପଣମାନେ ଭଲ ପାଆନ୍ତି ନା? କମେଣ୍ଟ ବକ୍ସରେ ଜଣେଇବେ। ଶୀତ ଦିନେ ଯଦି ଗରମ ଗରମ ପିଆଜ ପିଠା ନ ଖାଇବେ କ'ଣ ମଜା କିଛି ରହିବ କି? ଜମା ବି ରହିବନି। ଆପଣମାନେ ବି ଆସନ୍ତୁ ମୋ ସହିତ ମିଶିକି ଗରମ ଗରମ ପିଆଜ ପିଠା ଖାଇବେ।